ସୁପ୍ରଭାତ ପିଲାମାନେ, ଆଜି ମୁଁ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଦୁର୍ଗାପୂଜା ଅବସରରେ ମୋର ଆନ୍ତରିକ ହାର୍ଦ୍ଦିକ ଏବଂ ଶୁଭକାମନା। ପିଲାମାନେ, ଆଜି ଆମର ଇତିହାସ କ୍ଲାସ। ତୁମେ ଜାଣିଥିବ ଇତିହାସର ବର୍ତ୍ତମାନ ତୃତୀୟ ଅଧ୍ୟାୟ ଆମେ ପଢ଼ୁଛେ। ଏ ଅକ୍ଟୋବର ମାସରେ ତୃତୀୟ ଅଧ୍ୟାୟ ପାଇଁ ତିନୋଟି କ୍ଲାସ୍ର ନିର୍ଦ୍ଦିଷ୍ଟ କରାଯାଇଛି। ପ୍ରଥମ କ୍ଲାସ୍ରେ ତୁମକୁ ତୃତୀୟ ଅଧ୍ୟାୟର ପ୍ରଥମ ଚାଷୀ ଏବଂ ପଶୁପାଳନ ଏ ବିଷୟରେ ପାର୍ଥ ସାର୍ ବିଷୟର କିଛି ଅଂଶ ବିସ୍ତୃତ ଭାବରେ ବୁଝାଇଥିଲେ ଏବଂ ସେ ବିଷୟର ଯେଉଁଠୁ ଆମର ରହିଯାଇଛି ସେଇଠୁ ଆଜି ଶେଷ ପର୍ଯ୍ୟନ୍ତ ମୁଁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ତୁମେ ଘରେ ବସି ତୁମର ୟୁଟ୍ୟୁବ୍ ମାଧ୍ୟମରେ ଯାହା ତୁମକୁ ଆଜି ସେ ବିଷୟର କୁହାଯିବ ତାକୁ ଭଲ ଭାବରେ ବୁଝିବ ଏବଂ ମନ ରଖିବା ପାଇଁ ଚେଷ୍ଟା କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପିଲେ, ତୁମେ ଜାଣିଥିବ ଆମେ ଆଦି ମାନବରୁ ବର୍ତ୍ତମାନ ଆଧୁନିକ ମାନବ, ୟା ଭିତରେ ଏକ ବିରାଟ ଯାତ୍ରା, ୟା ଭିତରେ ଏକ ବିରାଟ ପରିବର୍ତ୍ତନ। ପୃଥିବୀର ନିୟମ ହେଉଛି ପରିବର୍ତ୍ତନ। ସେ ପରିବର୍ତ୍ତନ ନହେଲେ ଆମ ଜୀବନ ସାର୍ଥକ ହୁଏ ନାହିଁ, ତେଣୁ ପରିବର୍ତ୍ତନ ଅବଶ୍ୟ ହେଉ। ପିଲେ, ଆମେ ପୁରାତନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗରୁ ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ପହଞ୍ଚିଲେଣି। ପିଲେ, ତୁମେ ଜାଣିଥିବ ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ ଆଦି ମାନବ ଭାବରେ ଯାଯାବର ଜୀବନଯାପନ କରୁଥିଲେ। ଏ ବିଷୟରେ ତୁମେ ଜାଣିଥିବ, ଯାଯାବର ଜୀବନଯାପନ କରୁଥିଲେ, ଖାଦ୍ୟ ପାଇଁ ବଣରୁ ଫଳମୂଳ ସଂଗ୍ରହ କରୁଥିଲେ ଏବଂ ଶିକାର ମଧ୍ୟ କରୁଥିଲେ। ଯଦି ଗୋଟେ ସ୍ଥାନରେ ଶିକାର ସରିଗଲା, ଫଳମୂଳ ସରିଗଲା, ତେବେ ସେ ସ୍ଥାନ ଛାଡ଼ି ସେମାନେ ଅନ୍ୟ ସ୍ଥାନକୁ ଗମନ କରୁଥିଲେ, ଯାହାଫଳରେ କି ତାଙ୍କ ଜୀବନ ଗୋଟିଏ ସ୍ଥାନରେ ସ୍ଥାୟୀ ନଥିଲା। ତାଙ୍କ ଜୀବନଟି ଯାଯାବର ଜୀବନଯାପନ ଥିଲା। କାଳକ୍ରମେ ପିଲେ କ'ଣ ହେଲା ନା, ଜଳବାୟୁର ପରିବର୍ତ୍ତନ ଘଟିଲା। ତୁମେ ଜାଣିଥିବ ଆଜକୁ ପ୍ରାୟ 12,000 ବର୍ଷ ପୂର୍ବେ ଆମ ଜଳବାୟୁରେ ପରିବର୍ତ୍ତନ ଘଟିଲା ଏବଂ ସେମାନେ ମଞ୍ଜିରୁ କିଭଳି ମାନେ ଗଛ ହେଉଛି, ଗଛରୁ ପୁଣି ଫଳ ହେଉଛି, ସେ ବିଷୟରେ ସେମାନେ ଜ୍ଞାନ ଲାଭ କଲେ ଏବଂ ସେମାନେ ମନେ ମନେ ଚିନ୍ତା କଲେ, ଯଦି ଆମେ ଏମିତି ମଞ୍ଜି ପୋତିବା, ଫଳ ଗଛରେ ଫଳେଇବା, ତେବେ ଆମକୁ ନାନା ସ୍ଥାନ ଭ୍ରମଣ କରିବାକୁ ପଡ଼ିବ ନାହିଁ। ତତ୍ପରେ ସେମାନେ କ'ଣ କଲେ ନା, ମଞ୍ଜି ପୋତି ଗଛ ସୃଷ୍ଟି କରି ଫଳ ଉତ୍ପାଦନ କରିବାକୁ ଚେଷ୍ଟା କଲେ ଏବଂ ସେ କୃଷି ଉପଯୋଗୀ କେତେକ ପଶୁ ମଧ୍ୟ ସେମାନେ ପାଳନ କଲେ ଏବଂ ନିଜକୁ ଏବଂ ସେ ଯେଉଁ କୃଷି ଉପଯୋଗୀ ପଶୁକୁ ଏବଂ ନିଜ ପାଇଁ ଯେଉଁ ମାଂସ ପାଇଁ ଯେଉଁ ପଶୁଙ୍କୁ ସେମାନେ ପାଳନ କରୁଥିଲେ ତାଙ୍କୁ ରକ୍ଷା କରିବା ପାଇଁ ସେମାନେ ପ୍ରଥମେ କୁକୁରକୁ ପୋଷ୍ୟ ଜୀବ ଭାବେ ଗ୍ରହଣ କଲେ। ପିଲେ, ତୁମେ ଜାଣିଥିବ ଆଜକୁ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ସ୍ଥାନରେ ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂତନ ପ୍ରସ୍ତର ଯୁଗର ଅୟଂ ଆରମ୍ଭ ସେଇଠି ପିଲେ କରାଯାଇଥିଲା। ତତ୍ପରେ କ'ଣ କଲେ, ଯେତେବେଳେ ସେ ଗୋଟିଏ ଜାଗାରେ ଫସଲ କଲେ, ଫସଲ ତ ଏକାଦିନକରେ ହେବନି, ଫସଲ ହେବା ପାଇଁ 2-4 ମାସ ଦରକାର, ତେଣୁ ସେ 2-4 ମାସ ସେଠି ରହିବାକୁ ତାଙ୍କୁ ପଡ଼ିଲା। ଖାଲି 2-4 ମାସ ନୁହଁ, 2-4 ମାସ ପରେ ଯେଉଁ ଫସଲଟି ସେମାନେ ଉତ୍ପାଦନ କଲେ, ଅଧିକ ଫସଲ ଉତ୍ପାଦନ ହେଲା, ତାକୁ ସାଇତି ରଖିବା ପାଇଁ ସେମାନଙ୍କର ଜାଗା ଦରକାର ପଡ଼ିଲା, ପାତ୍ର ଦରକାର ପଡ଼ିଲା, ଘର ଦରକାର ପଡ଼ିଲା ଏବଂ ସେମାନେ ମଧ୍ୟ ନିଜେ ରହିବା ପାଇଁ ଘରର ଆବଶ୍ୟକତା କଲେ, ତେଣୁ ସେମାନେ ଆସ୍ତେ ଆସ୍ତେ ଘର ତିଆରି କଲେ ଏବଂ କିଛି ଜିନିଷ ସାଇତି ରଖିବା ପାଇଁ ପାତ୍ର ନିର୍ମାଣ କଲେ। ତାହାଫଳରେ କ'ଣ ହେଲା, ସେମାନେ ଯାଯାବର ଜୀବନକୁ ପରିତ୍ୟାଗ କରି ଗୋଟିଏ ସ୍ଥାନରେ ବସବାସ କରିବାକୁ ଲାଗିଲେ। ତେଣୁ ନୂତନ ପ୍ରସ୍ତର ଯୁଗର ବସତି ସ୍ଥାପନ ପୃଥିବୀର ଅନେକ ଜାଗାରେ ପିଲେ ଦେଖିବାକୁ ମିଳେ। ତେଣୁ ଆମେ ଜାଣିବା ଯେ ପ୍ରଥମେ ଇସ୍ରାଏଲର ଜେରିକୋ ସହରରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। ତତ୍ପରେ ଆମର ଭାରତର, ତୁମେ ଜାଣିଥିବ ଗୋଟିଏ ଦେଶର 4ଟା ଦିଗ ଥାଏ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଆମର ନୂତନ ପ୍ରସ୍ତର ଯୁଗ ପୁରାତନ ଭାରତର ମେହରଗଡ଼, ଯାହା ଆଜି ପାକିସ୍ତାନରେ ଅବସ୍ଥିତ, ସେଠାରେ ଦେଖିବାକୁ ମିଳିଥିଲା। ଉତ୍ତର ଭାରତରେ
ନୂତନ ପ୍ରସ୍ତର ଯୁଗଟି ଦେଖିବାକୁ ମିଳିଥିଲା ଏବଂ ଉତ୍ତର ଭାରତରେ ଆମର ମାନବମାନେ ଚାଷ କାର୍ଯ୍ୟ କରିଥିଲେ ଏବଂ ସ୍ଥାୟୀ ଭାବରେ ବସତି ସ୍ଥାପନ କରିଥିଲେ ଉତ୍ତର ଭାରତ ପରେ ତା'ର କିଛି ବର୍ଷ ପରେ ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତରେ ସେ ପ୍ରସ୍ତର ଯୁଗ ଦେଖାଯାଇଥିଲା ବୋଲି ଅନୁମାନ କରାଯାଏ ତୁମେ ଜାଣିଥିବ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ସହରରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥିଲା ତା'ର ଠିକ 3,000 ବର୍ଷ ପରେ ଅର୍ଥାତ୍ 7,000 ବର୍ଷ ପୂର୍ବେ ଆମର ପୁରାତନ ଭାରତ ବର୍ତ୍ତମାନର ପାକିସ୍ତାନ ମେହରଗଡ଼ ଏବଂ ଜାମ୍ମୁ କାଶ୍ମୀରର ବୁର୍ଜାହାମ ଏବଂ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଦେଖାଦେଇଥିଲା ପିଲେ ଇତିହାସ ହେଉଛି ଅତୀତର କଥା ଅତୀତକୁ ନେଇ ବର୍ତ୍ତମାନ ବର୍ତ୍ତମାନକୁ ନେଇ ଭବିଷ୍ୟତ ଯଦି ଆମେ ଅତୀତ ବିଷୟରେ ନ ଜାଣିବା ତାହେଲେ ବର୍ତ୍ତମାନକୁ ସେ ଠିକ୍ ଭାବରେ ପ୍ରୟୋଗ କରିପାରିବା ନାହିଁ ଯଦି ବର୍ତ୍ତମାନକୁ ଠିକ୍ ଭାବରେ ଆମେ ୟୁଟିଲାଇଜ୍ ନ କରିବା ତା'ର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ ଏଇ ଯେଉଁ ଅତୀତ ବର୍ତ୍ତମାନ ଭବିଷ୍ୟତ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତେଣୁ ଇତିହାସ ପଠନ କରିବାର ମୂଳ କାରଣ ହେଲା ଆମର ଇତିହାସ କ'ଣ ଥିଲା ଯେମିତି ଆମେ ଗୋଟେ ବ୍ୟକ୍ତିର ଇତିହାସ ଥାଏ ଗୋଟେ ପରିବାରର ଇତିହାସ ଥାଏ ସେଭଳି ରାଜ୍ୟର ଇତିହାସ ଅଛି ଦେଶର ମଧ୍ୟ ଇତିହାସ ଅଛି ତେଣୁ ଆମେ ଆମ ଦେଶର ଇତିହାସ ବିଷୟରେ ଜାଣିବା ଆମେ ଆମର ପୂର୍ବ ପିଢ଼ିର ଇତିହାସ ବିଷୟରେ ଜାଣିବା ଆମେ ଆମର ବଂଶଧରମାନଙ୍କର ଇତିହାସ ବିଷୟରେ ଜାଣିବା ସେତେବେଳେ ସେମାନେ କେମିତି ଜୀବନଯାପନ କରୁଥିଲେ ସେତେବେଳେ ସେମାନେ କେଉଁଭଳି ଭାବରେ ଚାଲିଚଳନ ତାଙ୍କର ଥିଲା ଏବଂ ସେ କେଉଁଭଳି ଭାବରେ ବସତି ସ୍ଥାପନ କରୁଥିଲେ ତାଙ୍କର ଘର କିପରି ଥିଲା ସେ କିଭଳି ଭାବରେ ବିକାଶ କଲେ ଆଜି ସେ ବିକାଶରୁ ଆଜି ଆମେ ଆସିକି ଆଧୁନିକ ବିକାଶରେ ପିଲେ ପହଞ୍ଚିଥାଏ ତେଣୁ ଏଗୁଡ଼ିକ ବିଷୟରେ ଆମେ ନିହାତି ପକ୍ଷେ ଜାଣିବା ଆବଶ୍ୟକ ପିଲାମାନେ ତେଣୁ ଆମେ ଜାଣିବା ଯେ ତୁମର ଥିଲା ପିଲେ କ'ଣ ନା କେଉଁଠି କେଉଁଠି ନୂତନ ପ୍ରସ୍ତର ଯୁଗ ଆମର ଆରମ୍ଭ ହୋଇଥିଲା ତୁମକୁ କହୁଥିଲି ଯେ ଆମର ପୁରାତନ ଭାରତ ଜାଣିଥିବ ଭାରତ ଥିଲା ଅଖଣ୍ଡ ଭାରତ ଯେଉଁଠି ଆମର ପାକିସ୍ତାନ ବାଂଲାଦେଶ ଆଉ ଆମର ଭାରତ ସବୁ ଏକାଠି ଥିଲେ ବର୍ତ୍ତମାନ ଅଲଗା ଅଲଗା ଦେଶ ହୋଇଯାଇଛନ୍ତି ବର୍ତ୍ତମାନ ସେ ସ୍ଥାନଟି ଆମର ପାକିସ୍ତାନରେ ରହିଛି ସେ ସ୍ଥାନର ନାମ ପିଲେ ହେଉଛି ମେହରଗଡ଼ ମେହରଗଡ଼ରେ ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା ଦେଖିବା ସେ ମେହରଗଡ଼ରେ ଯେଉଁ ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା ବା ପ୍ରଥମ ଚାଷ କାର୍ଯ୍ୟ ସେମାନେ କରୁଥିଲେ ବା ବସତି ସ୍ଥାପନ କରୁଥିଲେ ସେଠି କ'ଣ କ'ଣ ଥିଲା ତା'ର ମୁଖ୍ୟ ବିନ୍ଦୁ ବିଷୟରେ ପିଲା ଆମେ ଆଲୋଚନା କରିବା ଦେଖ ପିଲେ ପାକିସ୍ତାନରେ ଅବସ୍ଥିତ ମେହରଗଡ଼ ପାକିସ୍ତାନରେ ଅବସ୍ଥିତ ମେହରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ବସବାସ କରିବାର ଉଦ୍ୟମ କରିଥିଲେ ଯେଉଁଟାକି ଆମ ଭାରତର ଉତ୍ତର ଦିଗରେ ଅବସ୍ଥିତ ମୁଁ ତୁମକୁ କହୁଥିଲି ଉତ୍ତର ଦିଗରେ ପ୍ରଥମ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା ଉତ୍ତର ଦିଗ ବା ଉତ୍ତର ପୂର୍ବ ଦିଗରେ ତତ୍ପରେ ଦକ୍ଷିଣ ଭାରତରେ ଟିକିଏ ବିଳମ୍ବରେ ଆରମ୍ଭ ହୋଇଥିଲା ତେଣୁ ପାକିସ୍ତାନର ମେହରଗଡ଼ଠାରେ ଆମର ପ୍ରଥମେ ଆରମ୍ଭ କରାଯାଇଥିଲା କେତେ ବର୍ଷ ପରେ ମୁଁ ତୁମକୁ କହୁଥିଲି ଇସ୍ରାଏଲରେ ଆରମ୍ଭ ହେଲା 10,000 ବର୍ଷ ପୂର୍ବେ ତା'ର ଠିକ 3,000 ବର୍ଷ ପରେ ଅର୍ଥାତ୍ 7,000 ବର୍ଷ ପୂର୍ବେ ଆମର ମେହରଗଡ଼ରେ ଏ ପ୍ରସ୍ତର ଯୁଗଟି ଦେଖାଯାଇଥିଲା ପ୍ରାୟ ଖ୍ରୀଷ୍ଟପୂର୍ବ 7,000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ ପଶୁପାଳନ ଓ ସ୍ଥାୟୀ ବସବାସର ସୂଚନା ମିଳେ ତୁମେ ଜାଣିଥିବ ଆମର ପ୍ରତ୍ନତତ୍ତ୍ୱ ବିଭାଗ ସବୁ ଜାଗାରେ ତର୍ଜମା କରୁଛି ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଅନୁସାରେ ଏଠାରେ ପ୍ରାୟ 7,000 ବର୍ଷ ପୂର୍ବେ ଚାଷ କାର୍ଯ୍ୟ ଏବଂ ପଶୁପାଳନ ଚାଷ କାର୍ଯ୍ୟ ପଶୁପାଳନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପିଲେ ଯେଉଁଠି ଚାଷ କାର୍ଯ୍ୟ ସେମାନେ କଲେ ସେମାନେ କିଛି ପଶୁଙ୍କୁ ରଖିଲେ ପଶୁମାନଙ୍କ ଦ୍ୱାରା ପରି ଗମନାଗମନ ସେମାନେ କଲେ ଏବଂ ପଶୁମାନଙ୍କ ସାହାଯ୍ୟରେ ସେମାନେ ଚାଷ କାର୍ଯ୍ୟ ମଧ୍ୟ କରିଥିଲେ ତୁମେ ଜାଣିଥିବ ପୁରାତନ ପ୍ରସ୍ତର ଯୁଗରେ ଯେଉଁ ହାତ ହତିଆର ସେମାନେ ବ୍ୟବହାର କରୁଥିଲେ ହାତ ହତିଆର ବ୍ୟବହାର କରୁଥିଲେ କିନ୍ତୁ ସେ ହାତ ହତିଆର ସୂକ୍ଷ୍ମ ନଥିଲା ସେ ହାତ ହତିଆର ଅତି ମାନେ ସୂକ୍ଷ୍ମ ନଥିଲା ଧାରୁଆ ନଥିଲା କିନ୍ତୁ ନୂତନ ପ୍ରସ୍ତର ଯୁଗରେ ସେମାନେ ଯେଉଁ ହାତ ହତିଆର ତିଆରି କଲେ ସେଗୁଡ଼ିକ ବହୁତ ଧାରୁଆ ଥିଲା ତା ଅର୍ଥ ତାଙ୍କର ମନର ବିକାଶ ଘଟିଲା ବୁଦ୍ଧିର ବିକାଶ ଘଟିଲା ସେମାନେ ଜାଣିଲେ ଧାରୁଆ ଅସ୍ତ୍ରରେ କିଛି କାର୍ଯ୍ୟ କରିହେବ ତେଣୁ ବୁଦ୍ଧିର ବିକାଶ କାଳକ୍ରମେ ଘଟିଲା ସେତେବେଳେ ପିଲେ ବିକାଶଟା ଯଦି ଅତି ବିଳମ୍ବରେ ହେଉଥିଲା କିନ୍ତୁ ବର୍ତ୍ତମାନ ତୁମେ ଦେଖିବ ଯଦି ଆମେ ଆମର 80s ଏବଂ 90s ଅର୍ଥାତ 1980 2000 ମସିହା ଭିତରେ ଯାହା ଆମେ ବିକାଶ କରୁଥିଲେ ସେତେବେଳେ ମୁଁ ଦେଖିଛି ଯେ
ପ୍ରାୟ ଘରେ ସାଇକେଲ ନଥିଲା, ଗାଡ଼ି ନଥିଲା, ସମସ୍ତେ ଚାଲିକରି ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଘରେ ଘରେ ଗାଡ଼ି, ଘରେ ଘରେ ସାଇକେଲ, ଘରେ ଘରେ ଟିଭି। ତାହେଲେ ଦେଖ, 30 ବର୍ଷ ଭିତରେ ଆମେ କେତେ ପରିବର୍ତ୍ତନ ହେଲେ। ବର୍ତ୍ତମାନ ପରିବର୍ତ୍ତନର ଗୋଟେ ବିସ୍ଫୋରଣ ପିଲେ ଚାଲିଛି ପିଲାମାନେ। କିନ୍ତୁ ସେତେବେଳେ ପରିବର୍ତ୍ତନ ହେଉଥିଲା, କିନ୍ତୁ ପରିବର୍ତ୍ତନ ଏତେ ଶୀଘ୍ର ହେଉନଥିଲା। ପରିବର୍ତ୍ତନ ହେବା ପାଇଁ କିଛି ସମୟ ପିଲେ ଲାଗୁଥିଲା। ତାପରେ ଦେଖ, ବେହେରଗଡ଼ରେ ଥିବା ଗୃହଗୁଡ଼ିକ ମାଟି ନିର୍ମିତ, ସେମାନେ ମାଟିରେ ତାଙ୍କ ଘରଗୁଡ଼ାକ ନିର୍ମାଣ କରୁଥିଲେ। ଏବଂ ଘର କେମିତି କରୁଥିଲେ ନା, ବର୍ଗାକାର, ତମେ ଜାଣିଥିବ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ଏଇସବୁ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ବିଷୟରେ ତମେ ଜାଣିଥିବ। ତେଣୁ ତାଙ୍କର ଘରଗୁଡ଼ାକ ସେମାନେ ବର୍ଗାକାର କରୁଥିଲେ ଏବଂ ଯେଉଁ ଚତୁର୍ଭୁଜାକାର ମଧ୍ୟ କରୁଥିଲେ। ସେ ଚତୁର୍ଭୁଜର ଚାରିକୋଣ ସମକୋଣ ଥିଲା, ଅର୍ଥାତ୍ ସମକୋଣୀ ଚତୁର୍ଭୁଜାକାର କରୁଥିଲେ ବା ସେମାନେ ବର୍ଗାକାରର ଘର ତିଆରି କରୁଥିଲେ। ଅତି ସାଧାରଣ ଭାବରେ ସେମାନେ ତିଆରି କରୁଥିଲେ, ଯେହେତୁ ମାଟି ଘର ତିଆରି କରୁଥିଲେ, ଅତି ସାଧାରଣ ଭାବରେ ଘରଟି ସେମାନେ ତିଆରି କରୁଥିଲେ। ଏବଂ ସେ ମେହେରଗଡ଼ଠାରୁ ପିଲେ ମିଳିଛି କ'ଣ, ପଥର ହାତୁଡ଼ି। ତମେ ଜାଣିଥିବ ତା ନାଁ ହେଉଛି ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ଅର୍ଥାତ୍ ପ୍ରସ୍ତର ଉପରେ ସେମାନେ ଜୋର ଦେଉଥିଲେ, ପଥର ଉପରେ ସେମାନେ ଜୋର ଦେଉଥିଲେ। ପଥର ବ୍ୟବହାର କରିସାରିଲା ପରେ ଆସ୍ତେ ଆସ୍ତେ ସେମାନେ ଧାତୁର ବ୍ୟବହାର ଜାଣିଲେ। ତେଣୁ ସେଠାରୁ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନ ପଥର ବି ସେଠୁ ମିଳିଛି ପିଲେ। ନୀଳକାନ୍ତ ମଣି, ଯେଉଁ ମଣିକୁ ଆମେ ଅଳଙ୍କାରରେ ୟୁଜ୍ କରୁଛୁ, ସେ ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆଦି ଆବିଷ୍କୃତ ସେ ସ୍ଥାନରୁ ପିଲେ ହେଇଛି। ତାହେଲେ ଏଥିରୁ ଜଣାଯାଏ ଯେ ସେଠାକାର ଲୋକମାନେ ଏସବୁ ଜିନିଷର ବ୍ୟବହାର କରୁଥିଲେ। ଯେହେତୁ ମେହେରଗଡ଼ରୁ ଏଡ଼ାକ ସବୁ ମିଳିଛି, ପ୍ରାୟ 7000 ବର୍ଷ ପୂର୍ବର ଜିନିଷ, ତେଣୁ ଆମେ ଏଇଟା ଅନୁମାନ କରିବା ନିଶ୍ଚିତ ରୂପେ ସେ ଜିନିଷକୁ ସେମାନେ ବ୍ୟବହାର କରୁଥିଲେ। ଏବଂ ଆମେ ଜାଣୁ ସେଠାରେ ମାଟିପାତ୍ର ଗୁଡ଼ିକ ବିଭିନ୍ନ ଚିତ୍ର ଦ୍ୱାରା ସେମାନେ ସୁନ୍ଦର ଭାବେ ଓ କାଚର ମାଳି ଆଦି ତିଆରି କରୁଥିଲେ, ମାଟିପାତ୍ର ତିଆରି କରୁଥିଲେ। ତେଣୁ ମାଟିପାତ୍ରକୁ ଚିତ୍ରିତ କରୁଥିଲେ, ତା ଅର୍ଥ ସେମାନଙ୍କର ସୌନ୍ଦର୍ଯ୍ୟବୋଧତା ଥିଲା। କେମିତି ଗୋଟେ ଜିନିଷକୁ ଆମେ ସୁନ୍ଦର କରିପାରିବୁ, କେମିତି ଆମେ ଗୋଟେ ଜିନିଷର ଶୀର୍ଷ ସ୍ପର୍ଶ ଦେଇପାରିବୁ, ସେ ପ୍ରକାରର ବୁଦ୍ଧି ସେମାନଙ୍କର ଥିଲା, ସେ ପ୍ରକାରର ନଲେଜ୍ ସେମାନଙ୍କର ଥିଲା। ତେଣୁ ମାଟିପାତ୍ରରେ ସେମାନେ ଚିତ୍ର ଦେଉଥିଲେ। ଏବଂ ଆଉ ଗୋଟିଏ କଥା ପିଲେ, ମରିଗଲା ପରେ ଜୀବନ ଫେରି ଆସେ ବା ଫେରି ଆସିବ, ଏ ପ୍ରକାରର ଗୋଟେ ବିଶ୍ୱାସ ତାଙ୍କ ମନରେ ଥିଲା, ଯାହାଫଳରେ କି ଲୋକଟି ମରିଗଲା ପରେ ତାକୁ ସେମାନେ ପିଲେ ପୋଡ଼ୁନଥିଲେ। କାଳେ ଜୀବନ ଫେରି ଆସିବ, ସେ ମୃତ ବ୍ୟକ୍ତିଟିକୁ ସେମାନେ ସମାଧି ଦେଉଥିଲେ। ଏବଂ ସେ ମୃତ, ଯେହେତୁ ସେମାନେ କୁକୁରକୁ ପିଲେ ପ୍ରଥମ ପୋଷ୍ୟ ଜନ୍ତୁ ହିସାବରେ ପାଳୁଥିଲେ, ତେଣୁ କୁକୁରକୁ ଭଲ ପାଉଥିଲେ, ଗୋଟିଏ ସମାଧି ପାଖରେ, ପ୍ରାୟ ସମାଧି ପାଖରେ ସେମାନଙ୍କର କୁକୁରର ଅସ୍ଥି ମିଳୁଥିଲା ଏବଂ କେତେକ ପଶୁର ଅସ୍ଥି ମିଳୁଥିଲା। ଯେତେବେଳେ ସେମାନେ ଲୋକଟିକୁ ସମାଧି ଦେଉଥିଲେ, ତା ପାଖରେ କିଛି ଜୀବଜନ୍ତୁକୁ ମଧ୍ୟ ସେମାନେ ସମାଧି ଦେଉଥିଲେ, କାଳେ ସେ ଜୀବନଟି ଫେରି ଆସିବ। ତେଣୁ ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହେରଗଡ଼ ଲୋକମାନଙ୍କର ଏକ ବିଶେଷତ୍ଵ। ମୃତ୍ୟୁ ପରେ ଜୀବନ ଫେରିଆସିବ ବୋଲି ସେମାନଙ୍କର ପିଲେ ବିଶ୍ୱାସ ଥିଲା, ପ୍ରଗାଢ଼ ବିଶ୍ୱାସ ଥିଲା ଯେ ମୃତ୍ୟୁ ପରେ ଜୀବନ ଫେରିଆସିବ। ତେଣୁ ସେମାନେ ମୃତ ଶରୀରକୁ ଯତ୍ନର ସହିତ ସମାଧି ଦେଉଥିଲେ। ପିଲେ ଇଏ ତ ଜାଣିଲ ଆମର ମେହେରଗଡ଼, ଜାଣିଛ ଯେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇ ତାହା ସମଗ୍ର ଭାରତକୁ ବିସ୍ତାରିତ ହୋଇଥିଲା। ତେଣୁ ମେହେରଗଡ଼ ତା'ର ଜଷ୍ଟ ଟିକେ ପୂର୍ବ ଦିଗକୁ ଆମର ଅଛି ଜାମ୍ମୁ କାଶ୍ମୀର। ତତ୍ପରେ ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ଶ୍ରୀନଗର, ତମେ ଜାଣିଥିବ ଶ୍ରୀନଗର ପାଖରେ ଗୋଟିଏ ଜାଗା ଅଛି, ତା ନାଁ ହେଉଛି ବୁର୍ଜାହାମ୍। ଦେଖ ଏଠି, ସେଠି ମଧ୍ୟ ଆମେ ଏଇ ନୂତନ ପ୍ରସ୍ତର ଯୁଗମାନଙ୍କ ଲୋକମାନଙ୍କର ଅନୁସନ୍ଧାନ ମିଳିଥାଏ। ବୁର୍ଜାହାମ୍, ସେ ଜାଗାର ନାମ ହେଉଛି ବୁର୍ଜାହାମ୍। ବର୍ତ୍ତମାନ ଦେଖ, ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ, ବର୍ତ୍ତମାନ ତା ଅର୍ଥ ବର୍ତ୍ତମାନ ଯେଉଁ ଆମର ଶ୍ରୀନଗର ଅଛି, ତାଠାରୁ ପ୍ରାୟ 20 କିଲୋମିଟର ଦୂରରେ ବୁର୍ଜାହାମ୍ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ତମେ ଜାଣିଥିବ ଜାମ୍ମୁ କାଶ୍ମୀରରେ ଅତ୍ୟଧିକ ଶୀତ ହୁଏ। ଆଜି କ'ଣ ଶୀତ ହେଉଛି, ସେତେବେଳେ ଶୀତ ହେଉନଥିବ। ଶୀତ ହେଉଛି ମାନେ ସେଇଟା ପିଲେ ଆମର ଯେହେତୁ ମାନେ
ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ, ତେଣୁ ସେଠାରେ ଟିକେ ଜଳବାୟୁ ଥଣ୍ଡା ପିଲେ, ତେଣୁ ସେଠାରେ ବରଫ ପଡ଼େ। ତୁମେ ଜାଣିଛ ଶୀତ ଦିନ ସେଠି ବରଫ ପଡ଼େ, ତେଣୁ ସେଠା ଯେତେବେଳେ ଲୋକମାନେ ସେଠି ବସତି ସ୍ଥାପନ କରୁଥିଲେ, ତେଣୁ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେମାନେ ଗର୍ତ୍ତ କରିକି ଗୃହ ନିର୍ମାଣ କରୁଥିଲେ। ତୁମେ ଜାଣିଥିବ ଆମର ସବୁ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ତେଣୁ ସେତେବେଳେ ସେମାନେ କ'ଣ କରୁଥିଲେ ନା ମାଟି ତଳେ ଘର ନିର୍ମାଣ କରୁଥିଲେ। ସେ ଘର ଭିତରକୁ ଯିବାକୁ ଗୋଟେ ଗୋଲାକାର ଦ୍ୱାର ରଖୁଥିଲେ, ମାଟିରେ ତିଆରି ଦ୍ୱାର, ଏବଂ ସେ ଭିତରକୁ ଯିବା ପାଇଁ ପାହାଚର ବ୍ୟବସ୍ଥା କରୁଥିଲେ। ଏଭଳି ଘରକୁ କହିଲେ ଗର୍ତ୍ତ ଗୃହ କୁହାଯାଏ। ଗର୍ତ୍ତ ଗୃହରେ ରହିବାର ମୁଖ୍ୟ କାରଣ ହେଲା ଶୀତ ଦାଉରୁ ନିଜକୁ ରକ୍ଷା କରିବା। କାରଣ ଦେଖ ପିଲେ, ଆମେ ଶୀତ ଦାଉରୁ ରକ୍ଷା କରିବା ପାଇଁ କ'ଣ କରୁଛେ, ବର୍ତ୍ତମାନ ସ୍ୱେଟର ପିନ୍ଧୁଛେ ଇତ୍ୟାଦି ଇତ୍ୟାଦି କରୁଛେ, ଏବଂ ଆମର ରୁମ୍ ହିଟର ଲଗାଉଛେ। ସେତେବେଳେ ତାଙ୍କର ବିକାଶ ଏତେ ବାଟ ଯାଏଁ ତାଙ୍କର ଯାଇନଥିଲା, ତେଣୁ ସେମାନେ ତାଙ୍କର ଯେଉଁ ଆବଶ୍ୟକତା ଥିଲା, ତାଙ୍କ ପାଖରେ ଯାହା ଥିଲା ତାକୁ ନେଇ ସେମାନେ ଘର ନିର୍ମାଣ କରୁଥିଲେ, ଯାହାକୁ ବର୍ତ୍ତମାନ ଗର୍ତ୍ତ ଗୃହ କୁହାଯାଏ। ଏଠାରେ ଲୋକମାନେ ପିଲେ ଗାତ କରି ଘର କରୁଥିଲେ, ଯାହାକୁ ଗର୍ତ୍ତ ଗୃହ କୁହାଯାଉଥିଲା। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଏହି ଗୃହରେ ରହୁଥିଲେ, ଏହି ଗର୍ତ୍ତ ଗୃହରେ ପିଲେ ଶୀତ ଦାଉରୁ ରକ୍ଷା କରିବା ପାଇବା ପାଇଁ ରହୁଥିଲେ। ତେଣୁ ତୁମେ ଜାଣ ଯେ ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ଆମର ବୁର୍ଜାହାମ ଗୋଟିଏ ସ୍ଥାନ ଅବସ୍ଥିତ। ସେଠାରେ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଆବିଷ୍କାର ବା ସନ୍ଧାନ କରାଯାଇଛି, ଏବଂ ସେଠାରେ ଯେଉଁ ଲୋକମାନେ ରହୁଥିଲେ ଗର୍ତ୍ତ ଗୃହ କରିକି ରହୁଥିଲେ। ସେଠାରେ କ'ଣ ମିଳିଛି, ପୋଡ଼ା ପାଉଁଶ ପିଲେ ମିଳିଛି, କାଠ କୋଇଲା ମିଳିଛି, ଚିକଣ ପାତ୍ରର ଭଗ୍ନାବଶ ମିଳିଛି, ଅସ୍ତ୍ରରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ମଧ୍ୟ ସେଠାରୁ ପିଲେ ମିଳିଛି। ତାହେଲେ ଆମେ ଜାଣିଲେ ଯେଉଁ ପ୍ରସ୍ତର ଯୁଗ ଥିଲା, ସେ ପ୍ରସ୍ତର ଯୁଗର ଲୋକମାନେ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ପ୍ରସ୍ତରରେ ତିଆରି କରୁଥିଲେ। ତତ୍ସହିତ ଯେଉଁ ଜୀବଜନ୍ତୁମାନଙ୍କର ଅସ୍ଥି ପିଲେ ତୀକ୍ଷ୍ଣ ବା ଧାରୁଆ ଅସ୍ଥି, ସେଥିରେ ମଧ୍ୟ ସେମାନେ ହାତ ହତିଆର ତିଆରି କରୁଥିଲେ। ଦେଖ, ପଥରରୁ ସେମାନେ ଅସ୍ଥିକି ଆସିଲେ, ଅସ୍ଥିରୁ ସେମାନେ ଧାତୁକୁ ପିଲେ ଯିବେ। ତାପରେ ତୁମେ ଜାଣିଲ ଯେ ଆମର ପୁରାତନ ଭାରତର ମେହରଗଡ଼, ବର୍ତ୍ତମାନର ପାକିସ୍ତାନର ମେହରଗଡ଼, ସେଠାରେ ନୂତନ ପ୍ରସ୍ତର ଯୁଗର ଲୋକମାନେ ଥିଲେ ବା ବସ ସ୍ଥାପନ କରିଥିଲେ। ଆମର ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ବୁର୍ଜାହାମ ଠାରେ ବସ ସ୍ଥାପନ କରିଥିଲେ। ମୁଁ ତୁମକୁ କହିଥିଲି ଉତ୍ତର ଏବଂ ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ଲୋକମାନେ ଆଗ ଦେଖାଇଲେ, ବିଳମ୍ବରେ ପୁଣି ଦକ୍ଷିଣ ଭାରତରେ ଦେଖାଯାଇଥିଲେ। ତାପରେ କ'ଣ ଆସିଲା, ଉତ୍ତର ପୂର୍ବ ଦିଗ, ଭାରତର ଉତ୍ତର ପୂର୍ବ ଦିଗ। ତୁମେ ଜାଣିଥିବ ଉତ୍ତର ପୂର୍ବ ଦିଗରେ ତୁମର ଆସାମ ଅଛି, ମେଘାଳୟ ଅଛି, ମଣିପୁର ଅଛି, ମିଜୋରାମ ଅଛି, ଇତ୍ୟାଦି ଇତ୍ୟାଦି ରାଜ୍ୟ ଆମର ଅଛି। ସେ ରାଜ୍ୟରେ ମଧ୍ୟ ଆମର ନୂତନ ପ୍ରସ୍ତର ଯୁଗର ଲୋକମାନେ ଦେଖାଯାଇଥିଲେ ଏବଂ ସେଠାରେ ପ୍ରଥମ ଚାଷ କାର୍ଯ୍ୟ କରିଥିଲେ। ଦେଖ, ଉତ୍ତର ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର ସୂଚନା, ଭାରତର ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନେ ଆବିଷ୍କାର କରାଯାଏ। ତନ୍ମଧ୍ୟରେ ଆସାମର ପାର୍ବତ୍ୟାଞ୍ଚଳ, ଆସାମ ତୁମେ ଜାଣିଥିବ, ଆସାମ ପାଖରେ କେଉଁ ପର୍ବତ, ହିମାଳୟ ପର୍ବତମାଳା, ଯାହା ରାଜସ୍ଥାନରୁ ବର୍ତ୍ତମାନ ବାଂଲାଦେଶ ବା ପଶ୍ଚିମବଙ୍ଗ ଯାଏ ବ୍ୟାପିଛି ହିମାଳୟ ପର୍ବତମାଳା। ତେଣୁ ସେ ଯେଉଁ ଆସାମର ଯେଉଁ ପାର୍ବତ୍ୟାଞ୍ଚଳ, ସେଠାରେ ଦେଖାଯାଏ କ'ଣ ନା ଏଇ ଯେଉଁ ନୂତନ ପ୍ରସ୍ତର ଯୁଗର ବସତିମାନ ଦେଖାଯାଏ। ଏବଂ ଆସାମର ଗୋଟିଏ ସ୍ଥାନ ପିଲେ ଅଛି, ତା ନାଁ ହେଉଛି ଦୁଜାଲି ହାଡ଼େଙ୍ଗ। ଆସାମର ଦୁଜାଲି ହାଡ଼େଙ୍ଗ, ଜାମ୍ମୁ କାଶ୍ମୀରର ବୁର୍ଜାହାମ, ପାକିସ୍ତାନର ମେହରଗଡ଼, ଏଇଟା ମନେ ରଖ। ଆସାମର ଦୁଜାଲି ହାଡ଼େଙ୍ଗ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ, ସେଠାରେ ଏକ ବସତି ସ୍ଥାପନ କରିଥିଲେ ନୂତନ ପ୍ରସ୍ତର ଯୁଗରେ। ଏଠାରୁ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟିପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର ମଧ୍ୟ କରାଯାଏ। ରୋଷେଇ ସାମଗ୍ରୀ ଦେଖ, ସେମାନେ ବଣରୁ ଫଳମୂଳ ସଂଗ୍ରହ କରି ଖାଉଥିଲେ, ଶିକାର କରି କଞ୍ଚା ମାଂସ ଖାଉଥିଲେ। ତତ୍ପରେ ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କଲେ, ରୋଷେଇ କରି ଖାଇବା ଆରମ୍ଭ କଲେ, ପୋଡ଼ିକିରି ଖାଇବା ଆରମ୍ଭ କଲେ, ସିଝେଇକିରି ଖାଇବା ଆରମ୍ଭ କଲେ। ଆସ୍ତେ ଆସ୍ତେ ସେମାନେ ବିକଶିତ ହେଲେ ପିଲେ, ତାଙ୍କର ଜୀବନଧାରା ବିକାଶ ଲାଭ କଲା, ଯାହାଫଳରେ କି ଆଜି ଆମେ ଏଇ ଆଧୁନିକ ମଣିଷରେ ଉପନୀତ ହୋଇଛୁ ପିଲେ। ଯିବା ଅବସର ତିଆରି ବିଭିନ୍ନ ହାତ ହତିଆର ପେଷଣ ଯନ୍ତ୍ର ଏଠାରୁ ଆବିଷ୍କାର କରାଯାଇଛି, ଏପରିକି ଜେଡ୍ ନାମକ ଗୋଟିଏ ମୂଲ୍ୟବାନ ପଥର, ଜେଡ୍ ନାମକ ଗୋଟିଏ ମୂଲ୍ୟବାନ ପଥର ସେଟା ଆବିଷ୍କାର କରାଯାଇଛି। ତୁମେ ଜାଣିଥିବ ଜେଡ୍ ଗୋଟିଏ ଏମିତି ପଥର, ସେଟା ବୋଲେ ଚାଇନାରେ ମିଳେ, ତେଣୁ ଚାଇନାରୁ ସେଠିକି ଆସିଛି ବୋଲି ଅନୁମାନ କରାଯାଏ।
ତାହେଲେ ଚାଇନାର ଜେଡ଼ ପଥର କେମିତି ଆସିଲା? ତାହେଲେ ଲୋକମାନେ ନିଶ୍ଚିତ ଗମନାଗମନ କରୁଥିଲେ, ତାଙ୍କର ପରିବହନ ବ୍ୟବସ୍ଥା ଥିଲା, ସେ ଚାଲିକରି ଗମନାଗମନ କରନ୍ତୁ, ପରିବହନ ବଧ ଦ୍ୱାରା ପରିବହନ କରନ୍ତୁ, ତେଣୁ ଚାଇନାରୁ ସେମାନେ ସେ ଜେଡ଼ ପଥର ଆଣିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଜେଡ଼ ନାମକ ଏକ ମୂଲ୍ୟବାନ ପଥର ଚୀନ ତରଫରୁ ଆସିଥିବା ଅନୁମାନ କରାଯାଏ। କେଉଁଠିକି? ସେ ଆସାମର ଦୁଜାଲି ହାଡ଼ିଙ୍କୁ। ମେଘାଳୟରେ ତୁମେ ଜାଣିଥିବ ଗାରୋ, ଖାସି, ଜୟନ୍ତିଆ, ଏମିତି ମୁଖ୍ୟତଃ ତିନିଟା ପର୍ବତ ଅଛି। ତେଣୁ ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନ, ଯେଉଁଟାକି ଉତ୍ତର ପୂର୍ବ ଭାରତରେ ଆମର ଅବସ୍ଥିତ, ମେଘାଳୟ ଅଛି, ତ୍ରିପୁରା ଅଛି, ଆସାମ ଅଛି, ମିଜୋରାମ ଅଛି, ମଣିପୁର ଅଛି, ତେଣୁ ମେଘାଳୟର ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଆମକୁ ଦେଖିବାକୁ ମିଳେ। ଏଥିରୁ ଜଣାଯାଏ, ତାହେଲେ ପିଲେ କହିଲ ପ୍ରଥମେ କେଉଁ ସଭ୍ୟତା ଆରମ୍ଭ ହୋଇଥିଲା, ଗ୍ରାମୀଣ ସଭ୍ୟତା ଆରମ୍ଭ ହୋଇଥିଲା ନା ସହରୀ ସଭ୍ୟତା ଆରମ୍ଭ ହୋଇଥିଲା? ପ୍ରଥମେ ପିଲା ଆମର ଗ୍ରାମୀଣ ସଭ୍ୟତା ଆରମ୍ଭ ହୋଇଥିଲା। ଗ୍ରାମୀଣ ସଭ୍ୟତାରୁ ଆମେ ସହରୀ ସଭ୍ୟତାକୁ ଗତି କଲୁ। ତେଣୁ ଏଥିରୁ ଜଣାଯାଏ ଯେ ଏକ ଗ୍ରାମୀଣ ସଭ୍ୟତା ସହରୀ ସଭ୍ୟତା ଆରମ୍ଭ ପୂର୍ବରୁ ଭାରତ ଓ ପାକିସ୍ତାନରେ ଏହା ବିକାଶ ଲାଭ କରିଥିଲା। ଆମ ଏସିଆ ମହାଦେଶ ତୁମେ ଜାଣିଥିବ, ଆମର ଯେଉଁ ସାତଟି ମହାଦେଶ, ଏସିଆ ମହାଦେଶର ଭାରତ ଏବଂ ପାକିସ୍ତାନରେ ଗ୍ରାମୀଣ ସଭ୍ୟତା ଆରମ୍ଭ ହୋଇଥିଲା, ଏବଂ ଗ୍ରାମୀଣ ସଭ୍ୟତା ପରେ ଆମର ଆରମ୍ଭ ହେଲା ସହରୀ ସଭ୍ୟତା। ତେଣୁ ଏସିଆ ମହାଦେଶର ଭାରତ ଏବଂ ପାକିସ୍ତାନରେ ଗ୍ରାମୀଣ ସଭ୍ୟତା ପ୍ରଥମେ ଆରମ୍ଭ ହୋଇଥିଲା ନୂତନ ପ୍ରସ୍ତର ଯୁଗରେ। ପିଲାମାନେ ଏହିଭଳି ଭାବରେ ଭାରତର ଉତ୍ତର ଦିଗ ଉତ୍ତର ପୂର୍ବ ଭାଗରେ ପ୍ରଥମେ ଦେଖାଯାଇଥିଲା ଆମର ନୂତନ ପ୍ରସ୍ତର ଯୁଗର ବସତି। ତତ୍ପରେ ସାରା ଭାରତ ବର୍ଷରେ ଯଦି ଆମେ କହିବା ମେହେରଗଡ଼ରେ ଆରମ୍ଭ ହୋଇଥିଲା 7000 ବର୍ଷ ପୂର୍ବେ, ତାହେଲେ ଆମର ଦକ୍ଷିଣ ଭାରତରେ ଆଉ ଟିକେ ଡେରିରେ ଆରମ୍ଭ ହୋଇଥିବ, କିନ୍ତୁ ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା ପିଲେ ଭାରତବର୍ଷରେ। ତେଣୁ ଆମେ ଜାଣିବା, ତୁମେ ଦେଖିବ ତୁମ ବହିର 22 ପୃଷ୍ଠାରେ ଗୋଟିଏ ଅଛି ମାନଚିତ୍ର ଅଛି, ସେ ମାନଚିତ୍ରରେ ଦେଖେଇଛି ଭାରତବର୍ଷର କେଉଁ କେଉଁ ସ୍ଥାନରେ ଆମର ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିବା। ମୁଁ ସେ ମ୍ୟାପ୍ ଟିକେ ପିଲେ କରିକି ଆଣିଛି, ତୁମ ବହିରେ ମଧ୍ୟ ଦେଖିପାରିବ। ଏ ଦେଖ ପିଲେ, ନୂତନ ପ୍ରସ୍ତର ଯୁଗର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମୂହ ପିଲେ ଦେଖିଥିବ ଆମର ଭାରତ, ଏଇଟା ହେଲା ଭାରତ ମାନଚିତ୍ର, ଏଇଟା ଭାରତର ଉତ୍ତର ଦିଗ, ଏଇଟା ଭାରତର ଦକ୍ଷିଣ ଦିଗ, ଏଇଟା ଭାରତର ପୂର୍ବ ଦିଗ, ଏଇଟା ଭାରତର ପଶ୍ଚିମ ଦିଗ। ମୁଁ ତୁମକୁ କହୁଥିଲି ଭାରତର ଉତ୍ତର ଦିଗରେ ଏବଂ ଉତ୍ତର ପୂର୍ବ ଦିଗରେ, ଉତ୍ତର ପୂର୍ବ ଦିଗ ଏଇ ଗୋଟାକ ରହିଲା, ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଏଇଟା ରହିଲା, ଏଇଟା ଉତ୍ତର ଦିଗ ରହିଲା। ଦେଖ ଏଠି ଏଇଟା ହେଲା ମେହେରଗଡ଼, ଯେଉଁଟାକି ବର୍ତ୍ତମାନର ପାକିସ୍ତାନରେ, ଏଇଠି ପ୍ରଥମେ ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା। ତାପରେ ମୁଁ ତୁମକୁ କ'ଣ କହିଥିଲି, ବୁର୍ଜାହାମ, ଏଠି ଦେଖ ଜାମ୍ମୁ କାଶ୍ମୀର, ତାର ରାଜଧାନୀ ହେଲା ଟି ଶ୍ରୀନଗର, ଶ୍ରୀନଗର ଠାରୁ ଠିକ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହାମ, ଏଇଠି ତାପରେ ଦେଖାଯାଇଥିଲା। ତାପରେ ତୁମକୁ କ'ଣ ଆଲୋଚନା ହେଲା, ଆସାମର ଦୁଜାଲି ହାଡ଼ିଂ, ଏଠି ଦେଖ ଆସାମ, ଏଇଠି ଆସାମ ରାଜଧାନୀ ନା କ'ଣ ଗୌହାଟୀ, ଏଠି ଅଛି ଗୌହାଟୀ, ଗୌହାଟୀ ଠାରୁ ଠିକ କିଛି ଦୂରରେ ଅବସ୍ଥିତ ଗୋଟିଏ ସ୍ଥାନ ହେଉଛି ଦୁଜାଲି ହାଡ଼ିଂ, ଏଠି ଦେଖାଯାଇଥିଲା ପିଲେ। ତେଣୁ ପ୍ରଥମେ ଏଠି ଦେଖାଗଲା, ତତ୍ପରେ ଏଠି ଦେଖାଗଲା ବୁର୍ଜାହାମ, ତାପରେ ଦୁଜାଲି ହାଡ଼ିଂ। ଆମ ଓଡ଼ିଶାରେ ପିଲେ ମଧ୍ୟ ଦେଖାଯାଇଥିଲା, ଦେଖ ପିଲେ ମୟୂରଭଞ୍ଜ ପାଖରେ ଗୋଟେ ବୁରୁଡିହି ବୋଲି ଗୋଟେ ଜାଗାଟିଏ ଥିଲା, କାହିଁକି ବୁରୁଡିହି, ସେ ବୁରୁଡିହିରେ ମଧ୍ୟ ଆମର ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା। ଏବଂ ଦେଖ ଆମ ଭାରତର ରାଜଧାନୀ ନା କ'ଣ, ଆମ ଭାରତର ରାଜଧାନୀ ଦିଲ୍ଲୀ, ତେଣୁ ଏଠାରେ ଦିଲ୍ଲୀରେ ମଧ୍ୟ ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା। ଏବଂ ପାକିସ୍ତାନର ଗୋଟେ କ୍ୱେଟା ବୋଲି ଗୋଟେ ସହର ଅଛି ବୋଲେ, କ୍ୱେଟା ମେହେରଗଡ଼ ତା ପାଖକୁ ଅଛି କ୍ୱେଟା, ସେ କ୍ୱେଟା ସହରରେ ପ୍ରସ୍ତର ଯୁଗର ବସତି ସ୍ଥାପନ ହୋଇଥିଲା। ତାପରେ ଦେଖ ମଧ୍ୟପ୍ରଦେଶର ରାଜଧାନୀ ନା ଜାଣିଛ ପିଲେ, ମଧ୍ୟପ୍ରଦେଶର ରାଜଧାନୀ ହେଉଛି ନାଗପୁର, ତେଣୁ ଏଠି ଦେଖ ନାଗପୁରରେ ମଧ୍ୟ ସେଇ ନୂତନ ପ୍ରସ୍ତର ଯୁଗର ବସତି ଦେଖାଯାଇଥିଲା। ଏବଂ ଏଠି ନଦୀ, ଏଇ ଯେଉଁ ନଦୀ ଦେଖୁଛ, ଏଠି ନର୍ମଦା ନଦୀ, ଏଠି ତାପ୍ତି ନଦୀ, ଏଠି ଗଙ୍ଗା ନଦୀ, ଏଠି ଯମୁନା ନଦୀ, ଏହାର ଅବବାହିକାରେ ମଧ୍ୟ କିଛି ନୂତନ ପ୍ରସ୍ତର ଯୁଗର ବସତି ଦେଖାଯାଇଥିଲା। ତାପରେ ପିଲେ ଦେଖ ଆମର ଏଠି ଅଛି ଗୋଟେ ବ୍ରହ୍ମଗିରି ବୋଲି ଗୋଟେ ଜାଗା ଅଛି, କର୍ଣ୍ଣାଟକ ରାଜ୍ୟ, କର୍ଣ୍ଣାଟକର ବ୍ରହ୍ମଗିରି, ସେଠି ମଧ୍ୟ ଦେଖାଯାଇଥିଲା।
ଏବଂ ଆମର ନାଗାର୍ଜୁନ ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ନାଗାର୍ଜୁନ ସାଗର ନାଁ ଶୁଣିଥିବ ସେଠି ମଧ୍ୟ ଦେଖାଇଥିଲା। ତେଣୁ ଏ ମ୍ୟାପ୍ରୁ ପିଲେ ତୁମେ ଜାଣିପାରିବ ଆମର ନୂତନ ପ୍ରସ୍ତର ଯୁଗର ସଭ୍ୟତା ବା ବସତି କେଉଁଠି କେଉଁଠି ଦେଖାଇଥିଲା। ତୁମେ ଆଉ ଟିକିଏ ବହିଟିକି ଭଲ ଭାବରେ ଫଲୋ କରିବ ପିଲାମାନେ, ଆଉ ତାକୁ ଟିକିଏ ଭଲ ଭାବରେ ଦେଖିବ ଏବଂ ତୁମେ ତାକୁ ଟିକିଏ ଅନୁଧ୍ୟାନ କଲେ ତୁମେ ଜାଣିପାରିବ ଭାରତବର୍ଷର କେଉଁ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତି ହୋଇଥିଲା। ତେଣୁ ଏ ବିଷୟ ଟିକିଏ ପିଲେ ତୁମେ ଭଲ ଭାବରେ ବୁଝିପାରିଲ। ତେଣୁ ଆମେ କ'ଣ କରିବା ନା ଆଜି ଯାହା ଆମେ ଆଲୋଚନା କଲେ ତା'ର କିଛି କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ତୁମକୁ ପିଲେ ପଚାରିବି, ତୁମେ ମୋତେ କହିବ। ମୁଁ ତୁମକୁ କହିଛି ତୁମକୁ ୱାଟ୍ସଆପ୍ ଦେବା ପାଇଁ ମୋ ପାଖରେ ସୁବିଧା ନାହିଁ, ଆମ ପାଖରେ ଆକ୍ସନ୍ ଅଛି ରିଆକ୍ସନ୍ ଅଛି ଡାଇରେକ୍ଟ ଇଣ୍ଟରାକ୍ସନ୍ ନାହିଁ, ଯାହାଫଳରେ କି ମୁଁ ଏଠି ପ୍ରଶ୍ନ ଏବଂ ଉତ୍ତର ମୁଁ ତୁମ ପାଖରେ ଆଲୋଚନା କରିବି। ପିଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ମୁଁ ତୁମକୁ ଦେଇଛି, ମେହେରଗଡ଼ରେ ଥିବା ଗୃହଗୁଡ଼ିକର ଆକାର କିପରି ଥିଲା? ମୁଁ ତୁମକୁ କହିଥିଲି ମେହେରଗଡ଼ରେ ଥିବା ଗୃହଗୁଡ଼ିକର ଆକାର ବର୍ଗାକାର ଥିଲା ଏବଂ ବା ସମକୋଣୀ ଚତୁର୍ଭୁଜାକାର ଥିଲା। ତୁମେ ଜାଣିଥିବ ବର୍ଗାକାର ବି ଗୋଟେ ସମକୋଣୀ ଚତୁର୍ଭୁଜାକାର, ଆୟତାକାର ଆୟତ କ୍ଷେତ୍ର ମଧ୍ୟ ଗୋଟେ ସମକୋଣୀ ଚତୁର୍ଭୁଜାକାର, ତେଣୁ ବର୍ଗାକାର ଥିଲା ଅଥବା ସମକୋଣୀ ଚତୁର୍ଭୁଜ ଥିଲା। ତାପରେ ଗୋଟିଏ କ୍ୱେଶ୍ଚିନ୍ ପିଲେ, ନୂତନ ପ୍ରସ୍ତର ଯୁଗର ଲୋକମାନେ ଶୀତ ଦୌରୁ ରଖିବା ପାଇଁ କେଉଁଠାରେ ରହୁଥିଲେ? କହିଥିଲେ ତୁମର ଶ୍ରୀନଗର ଠାରୁ 20 କିଲୋମିଟର ଦୂର ବୁର୍ଜାହାମରେ ସେମାନେ ରହୁଥିଲେ ଏବଂ ସେମାନେ ଗର୍ତ୍ତ ଗୃହ କରିକି ରହୁଥିଲେ। ତେଣୁ ଆମର ଆନ୍ସର୍ କ'ଣ ହେବ? ସେମାନେ ଗର୍ତ୍ତ ଗୃହରେ ରହୁଥିଲେ। ଶ୍ରୀନଗର ଠାରୁ 7 କିଲୋମିଟର ଦୂରରେ ବୁର୍ଜାହାମ ସହର ଅବସ୍ଥିତ? ପିଲାମାନେ ଶ୍ରୀନଗର ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ, 20 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ବୁର୍ଜାହାମ ସହର ଅବସ୍ଥିତ। କିଏ ଆସାମରେ ଥିବା ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ? ଆସାମର ତୁମକୁ କୁହାଯାଇଥିଲା ଆସାମର ଦୁଜାଲି ହାଡ଼ିଂ, ପାକିସ୍ତାନର ମେହେରଗଡ଼ ଏବଂ ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଥିବା ବୁର୍ଜାହାମ, ଏସବୁ ସ୍ଥାନରେ ନୂତନ ପ୍ରସ୍ତର ଯୁଗ ଦେଖାଯାଇଥିଲା। ତେଣୁ ଆମେ ଜାଣିଲେ ଆସାମରେ ଥିବା ଦୁଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ତାପରେ ଗୋଟିଏ ପ୍ରଶ୍ନ ପିଲେ, ନୀଳକାନ୍ତମଣି ପାକିସ୍ତାନ ଦେଶର କେଉଁଠାରୁ ଆବିଷ୍କୃତ ହୋଇଛି? ନୀଳକାନ୍ତମଣି ପାକିସ୍ତାନ ଦେଶର କେଉଁଠୁ? ପାକିସ୍ତାନର ତ ଗୋଟିଏ ସ୍ଥାନ ବିଷୟରେ ଆମେ ପଢ଼ିଛେ, ଦ୍ୟାଟ୍ ଇଜ୍ ମେହେରଗଡ଼। ତେଣୁ ନୀଳକାନ୍ତମଣି ପାକିସ୍ତାନ ଦେଶର ମେହେରଗଡ଼ ଠାରୁ ଆବିଷ୍କୃତ ହୋଇଛି। ଦୁଜାଲି ହାଡ଼ିଂରେ ମୂଲ୍ୟବାନ ଜେଡ୍ ପଥର ଯେଉଁ କହୁଥିଲି, ଜେଡ୍ ପଥର କେଉଁଠୁ ଆସିଛି ବୋଲି ଅନୁମାନ କରାଯାଏ? ଦୁଜାଲି ହାଡ଼ିଂରେ ମୂଲ୍ୟବାନ ଜେଡ୍ ପଥର କେଉଁଠାରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ? ଦୁଜାଲି ହାଡ଼ିଂରେ ଥିବା ମୂଲ୍ୟବାନ ଜେଡ୍ ପଥର ତୁମର ଚୀନ ଦେଶରୁ ଆସିଛି ବୋଲି ବିଶ୍ୱାସ କରାଯାଏ। ତାପରେ ଗୋଟିଏ କ୍ୱେଶ୍ଚିନ୍, ମେଘାଳୟରେ ଥିବା କେଉଁ ପର୍ବତମାଳାରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ? ମେଘାଳୟରେ ତ ମୁଁ କହୁଥିଲି ମେଘାଳୟରେ ଗାରୋ, ଖାସି, ଜୟନ୍ତିଆ 3ଟି ପର୍ବତ ଅଛି। ତେଣୁ ମେଘାଳୟରେ ଗୋଟିଏ ଗାରୋ ପର୍ବତ ଅଛି, ସେ ଗାରୋ ପର୍ବତମାଳାରେ ତୁମର ନୂତନ ପ୍ରସ୍ତର ଯୁଗର ସଭ୍ୟତା ଦେଖିବାକୁ ମିଳେ। ପିଲାମାନେ ଇଏ ବିଷୟଟିକି ତୁମେ ଭଲ ଭାବରେ ବୁଝିଲ ଏବଂ ଜାଣିଲ ଏ ବିଷୟ। ୟା ପରେ ତୁମର ଗୋଟିଏ କ୍ଲାସ୍ ପିଲା ଅଛି, ସେ କ୍ଲାସ୍ରେ ତୁମର ଇଏ ବିଷୟର ପୁନରାଲୋଚନା ହେବା ସଙ୍ଗେ ସଙ୍ଗେ ଏହାର ପ୍ରଶ୍ନୋତ୍ତର ଭଲ ଭାବରେ କରାଯିବ, ତୁମେ ଟିକିଏ ଏ ବିଷୟଟିକୁ ଭଲ ଭାବରେ ପଢ଼ିଥିବ। ପିଲେ ମୁଁ ଭାବୁଛି ତୁମେ ବିଷୟଟାକୁ ଭଲ ଭାବରେ ବୁଝିପାରିଥିବ ଏବଂ ତୁମେ ଟିକିଏ ବହିଟିକି ଭଲ ଭାବରେ ଦେଖିବ ଏବଂ ବହିରେ ଯେଉଁ 22 ପୃଷ୍ଠାରେ ଯେଉଁ ମାନଚିତ୍ରଟି ଦେଇଛି ସେ ମାନଚିତ୍ରଟିକି ଭଲ ଭାବରେ ଦେଖିବ। କେଉଁ କେଉଁ ରାଜ୍ୟର କେଉଁ କେଉଁ ସ୍ଥାନରେ ଏ ନୂତନ ପ୍ରସ୍ତର ଯୁଗ ଦେଖାଯାଏ ତାକୁ ଭଲ ଭାବରେ ଟିକିଏ ପଢ଼ିବ, ବୁଝିବ ଏବଂ ଟିକିଏ ମନନ କରିବ ପିଲେ। ତେଣୁ ଆମେ ତ ସଦାବେଳେ ସମୟ ଅନୁସାରେ ଯିବା, ସମୟକୁ ସମ୍ମାନ ଦେବା, ତେଣୁ ଆମେ ସେଇ ସମୟକୁ ସମ୍ମାନ ନିଶ୍ଚୟ ଦେବା। ମୋତେ ତୁମେ ଭଲ ଭାବରେ ତ ଜାଣିଥିବ, ମୁଁ ସତ୍ୟନାରାୟଣ ପଣ୍ଡା, ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବତୀ ବ୍ଲକର ବସନ୍ତମଳ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଟେ। ମୁଁ ତୁମକୁ ଟାଇମ୍ ଟୁ ଟାଇମ୍ ଇଂଲିଶ ଏବଂ ସିଭିକ୍ସ ଏବଂ ହିଷ୍ଟ୍ରି ତୁମକୁ ପଢ଼ାଉଛି। ପିଲେ ମୁଁ ଯାହା ତୁମକୁ ବୁଝାଉଛି ତୁମେ ବୁଝୁଥିବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଘରେ ବସି ଭଲ ଭାବରେ ମୁଁ ଏବଂ ଅନ୍ୟମାନେ ଯେଉଁ କ୍ଲାସ୍ରେ ଯେଉଁ ସାର୍ମାନେ ତୁମକୁ ଯାହା କହୁଛନ୍ତି ତାକୁ ଭଲ ଭାବରେ ପଢ଼ିହେବ ଏବଂ ତାକୁ ଭଲ ଭାବରେ ମନେ ରଖିବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଆଜିର ଏ କ୍ଲାସ୍କୁ ମୁଁ ଏଇଠି ସମୟକୁ ସମ୍ମାନ ଦେଇ ସମାପ୍ତ କରିବାକୁ ଚାହୁଁଛି। ପିଲେ ତୁମେ ମନ ଦେଇ ଶୁଣିଥିବାରୁ ତୁମକୁ
ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ ମୁଁ ତୁମକୁ ଏତିକି କହିବି ଯେ ଏତିକି ଉପଦେଶ ଦେବି ଯେ ବର୍ତ୍ତମାନ ପିଲା ଆମର ପାଣ୍ଡେମିକ୍ ପିରିୟଡ଼୍ ଯେଉଁ ମହାମାରୀ ଯେଉଁ କୋଭିଡ଼୍ ପିରିୟଡ଼୍ ଆମର ବର୍ତ୍ତମାନ ଚାଲିଛି ସେ କୋଭିଡ଼୍ ପିରିୟଡ଼୍ରେ ଆମେ ନିଶ୍ଚିତ ରୂପେ ସଚେତନ ରହିବା ଏବଂ ଆମେ ନିଜର ଜୀବନକୁ ଦାୟିତ୍ୱରେ ରଖିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନ ପ୍ରତି ଯେମିତି ଆଞ୍ଚ ନ ଆସିବ ସେଥିପ୍ରତି ସତତ ଚେଷ୍ଟା କରିବା, ସାନିଟାଇଜ୍ ୟୁଜ୍ କରିବା, ମାସ୍କ ପରିଧାନ କରିବା ଏବଂ କିଛି ଦୂରତା ବଜାୟ ରଖିବା ଏବଂ ଆମେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ନିଶ୍ଚିତ ସଚେତନ କରିବା। ପିଲେ, ମୁଁ ତୁମକୁ ଏତିକି କହି ଆଜିର କ୍ଲାସ୍କୁ ସମୟକୁ ସମ୍ମାନ ଦେଇ ସାରୁଛି। ଧନ୍ୟବାଦ।